ମୁଁ ପ୍ରୀତୋଷ ରଞ୍ଜନ ନାୟକ। ମୋ ଘର ସର୍ଷଦା। ଆଉ ମୁଁ ସର୍ଷଦାର ଜଣେ ଚାଷୀ। ଧାରଣା ଦେବାର ମୁଖ୍ୟ କାରଣ ଆମର ଏ ସୋସାଇଟି ବହୁ ପୁରାତନ, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଅନୁସାରେ 20/5 ସେମାନେ ପ୍ରଥମେ ଏସ୍ଏଚଜି କୁ ଆପଣଙ୍କର ଡିସମିସ୍ କଲେ ଯେ ଏସ୍ଏଚଜି ଧାନ କିଣି ପାରିବନି। ଦ୍ୱିତୀୟ ଚିଠି ଆପଣଙ୍କର ରହିଲା 6/8 ସେମାନେ ଦେଲେ ଯେ ସୋସାଇଟିର ପ୍ରତ୍ୟେକ ସେକ୍ରେଟାରୀ ତାଙ୍କୁ ଚିଠି ଦିଆଗଲା ଯେ ଆପଣଙ୍କର ডিଓ ମାନେ ଯିବେ ଟ୍ରେନିଂ ପାଇଁ। ଆପଣ ଦେଖନ୍ତୁ ୟା ଦ୍ୱାରା ଭଣ୍ଡାରୀ ପୋଖରୀ ବି ଅଛି। ଆମ ସର୍ଷଦା ডিଓ ନିଜେ ବି ଯାଇଥିଲେ ଟ୍ରେନିଂ ନେବା ପାଇଁ ଭଦ୍ରକ। ତାପରେ ପୁଣି 12/8 ଆପଣଙ୍କର କଲେକ୍ଟର ସାର୍, ମାନନୀୟ କଲେକ୍ଟର ସାର୍ ଚିଠି କରିଥିଲେ ଯେ ଆପଣଙ୍କର ଦ ରେଜିଷ୍ଟର ଅଫ କୋଅପରେଟିଭ ସୋସାଇଟି କି, ଯୋଉଟା କି ଆପଣଙ୍କର ଆମ ସୋସାଇଟି ବି ଅଛି ତା ଭିତରେ। ଆପଣଙ୍କର ଆମ ସୋସାଇଟି ବି ଲାଷ୍ଟ ଏଣ୍ଡରେ ଅଛି ଯେ ଏଟାକୁ ଆପଣ ସେଂସନ କରି ତାର କୋଡ ବାହାର କରି ଆପଣ ତାକୁ ଦବା ପାଇଁ ଅର୍ଡର କରିଥିଲେ ଆପଣଙ୍କର କଲେକ୍ଟର ସାର୍। ସେ କପି ବି ଆମ ପାଖରେ ଅଛି। ତାପରେ ଆପଣଙ୍କର ରେଜିଷ୍ଟର ଅଫିସରୁ ଆପଣଙ୍କର ଜିନିଷ ଗୁଡାକ ସବୁ ଆସିଲା ଯେ ସେମାନେ ପାସ୍ କରିଦେଲେ ଆପଣଙ୍କର ଯୋଉ କୋଡ ଯାଇଥିଲା ଆକ୍ଟିଭେସନ ପାଇଁ ଆପଣ ଆକ୍ଟିଭ କରିକି ଦିଅନ୍ତୁ ବୋଲି ସେ ଚିଠି ବି ଆପଣଙ୍କର ଡିଆରଏସ୍ ପାଖକୁ ଆସିଲା। ତେଣୁ ଆମର କହିବା କଥା ସବୁ ଜିନିଷ ଆସି ସାରିଲା ପରେ ପୁଣି କୋଉ ଗ୍ରାଉଣ୍ଡରେ ଏମାନେ ପ୍ରଶାସନିକ ଅଧିକାରୀ ଯଦି କଲେକ୍ଟର ସାର୍ ଆପଣଙ୍କର ଭୁବନେଶ୍ୱରରେ ସମସ୍ତେ କହି ସାରିଲା ପରେ ଆପଣ ରେଜିଷ୍ଟର ଅଫିସ ଏବଂ ଆପଣଙ୍କର ସରକାର ନିୟମ ଦେଇ ସାରିଲା ପରେ ଯେ ଧାନ କିଣା ହବ ସର୍ଷଦା ସୋସାଇଟିରେ, ପୁଣି କୋଉ ଅଧିକାର ବଳରେ ଆପଣଙ୍କର ଡିଆରଏସ୍ ସାର୍ ବା ଆପଣଙ୍କର କୋଉ କାହା ପାଖରୁ କେତେ ଟଙ୍କା ସେ ଖାଇକି ଆପଣ ଡିଆରଏସ୍ ସାର୍ ରାତାରାତି ଚିଠି ଚେଞ୍ଜ କରୁଛନ୍ତି ଯେ ଆପଣଙ୍କର ରହଣିଆ ସୋସାଇଟିରେ ଆପଣଙ୍କର ହବ ଧାନ ରେଜିଷ୍ଟ୍ରେସନ। କୋଉ ଗ୍ରାଉଣ୍ଡରେ 19 ତାରିଖ ଦିନ ସେ ଚିଠି କରିଛନ୍ତି। ଆପଣ 17 ତାରିଖ ଆସିଲା ଆପଣଙ୍କର ଆପଣଙ୍କର ଦିଅନ୍ତୁ ସୋସାଇଟିରେ ଆପଣଙ୍କର ଆଇଡି ପାସୱାର୍ଡ। ତେଣୁ ସୋସାଇଟି କି ବି ସେମାନେ ଆଇଡି ପ୍ରୋଭାଇଡ କରୁଛନ୍ତି। ତାପରେ ବି ଡିଆର ସାର୍ ସେ 14 ତାରିଖ ଦିନ ଆପଣଙ୍କର ଯୋଉ ଆମର କହିଲେ ଯୋଉ ସ୍କାନର ଗୁଡାକ ଆସିବା ପାଇଁ ସିଏ ବି ଚିଠି କରୁଛନ୍ତି। ସେ ଜିନିଷ ଆମ ପାଖରେ ଅଛନ୍ତି। ତେଣୁ ଆପଣଙ୍କର ଚିଠି କରୁଛନ୍ତି ପ୍ରଶାସନିକ ଅଧିକାରୀ, ଚିଠି ସବୁ ଜିନିଷ ହେଇଯାଉଛି ଯେ ଆପଣଙ୍କର ସୋସାଇଟି ଧାନ କିଣିବ, ସୋସାଇଟି ବି ପଇସା ଖର୍ଚ୍ଚ କରାଇଲେ ସ୍କାନର କିଣାଗଲା, ସିଷ୍ଟମ କିଣାଗଲା। ତେଣୁ ସବୁ ଜିନିଷ ହେଲା ପରେ ପୁଣି କାହାର ପ୍ରରୋଚନାରେ ଦଲାଲ ବଳରେ ଆଜି ଏ ଜିନିଷକୁ ଭାଇଲେଟ କରାଗଲା ବା ଡିଆରଏସ୍ କେତେ ଟଙ୍କା ଖାଇକି ଏ ଚିଠିକି ଚେଞ୍ଜ କରିଛନ୍ତି ତାର ଉତ୍ତରଦାୟୀ ସିଏ ହେବେ।